हाय फ्रेंड्स, गुड इवनिंग, शुभ संध्या समस्त को। एक्चुअली मु ସମ୍ବଲପୁରରେ ରହେ, ତ ସେଥିଲାଗି ସମ୍ବଲପୁରରେ ତ ମାନେ ପଶ୍ଚିମାଞ୍ଚଳରେ କି ବେଶୀ ଥଣ୍ଡା ଥାଏ ଓଡ଼ିଶାରେ। ତ ଏବେ ଟାଇମ୍ ହେଇଛି 7:10। କାଲିର ଚାହା ବୋଧେ ମୁଁ ଏବେ ୟୁଟ୍ୟୁବ୍ର ଚ୍ୟାନେଲ୍ରେ ଯେଉଁମାନେ ମୋତେ ଦେଖିଛନ୍ତି ସେମାନଙ୍କୁ ମାଗିବି, କାରଣ ମୁଁ କାଲି ସାଧାରଣ ଚାହାଟେ ଶିଖେଇଥିଲି। ତ ଏବେ ଚାହା ପିଇବାକୁ ଇଚ୍ଛା ହେଲେ ବି ମୁଁ ଉଠିକି ଚାହା ବନେଇବାକୁ ଯାଉନି, ବହୁତ ଥଣ୍ଡା ଲାଗୁଛି। ଆପଣମାନେ ଦେଖୁଥିବେ ମୁଁ ବ୍ଲାଙ୍କେଟ୍ ଭିତରେ ଅଛି। ଯେହେତୁ କାଲି ଗୋଟେ ଚ୍ୟାନେଲରେ ମୋତେ ଲୋକ ଦେଖିଲେଣି, ତ ମୋତେ କେଉଁଠି ନା କେଉଁଠି ଲାଗୁଛି ଲୋକ ମୋତେ ୱେଟ୍ କରିଛନ୍ତି କି କି ଆଜି ସାଇଜ୍ରେ କ'ଣ ଛାଡ଼ିବ। ସେଥିଲାଗି ମୁଁ ଭାବୁଛି ଗୋଟେ ସିମ୍ପଲ୍ ବ୍ୟୁଟି ଟିପ୍ସ ଦେବି ମୋ ଫ୍ରେଣ୍ଡସ୍ମାନଙ୍କୁ। ଏବେ ମୁଁ ନିଜ ପାଇଁ ଯେଉଁଟା କହୁ ମାନେ କରିବାକୁ ଯାଉଛି, ନିଜ ପାଇଁ ସେଇଟା ଦରକାର, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଅଏଲ୍ ମସାଜ କେମିତି ଦିଆଯାଏ, ତ that କେଉଁ ଅଏଲ୍, ସେଇଟା ବି ଗୋଟେ କ୍ୱେଶ୍ଚିନ୍। ସେଇଟା ହେଉଛି ଅଲିଭ୍ ଅଏଲ୍, ମାନେ ତ ଦେହରେ ଲଗେଇବା ପାଇଁ ଭଲ ଆଉ ମୁଣ୍ଡରେ ଲଗେଇବା ପାଇଁ ବି ଭଲ। ତ ସେଥିପାଇଁ ତ ଏଇଟା ଟିକେ ମାନେ ଏତେ ଭଲ ଯେ କି ତା ସାଇଡ଼୍ ଇଫେକ୍ଟ କିଛି ନାହିଁ। ତ ସେଥିପାଇଁ ମୁଁ ଅଲିଭ୍ ଅଏଲ୍ ସପ୍ତାହକୁ ଗୋଟେ ସପ୍ତାହରେ ଗୋଟେ ଡେ ଫୁଲ୍ ମାନେ ମସାଜ ଦିଏ ମୁଣ୍ଡରେ। ତ ସେଇ ଜିନିଷଟା ମୁଁ ନିଜ ପାଇଁ ଯେହେତୁ ଏବେ କରିବି, ତ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଏଇଟା କିଛି ଭିଡ଼ିଓ ପ୍ରପୋଜାଲରେ ନାହିଁ, ବସ୍ ଆପଣଙ୍କ ସହିତ ମାନେ ଟଚ୍ରେ ରହିବା ଲାଗି ଏଇଟା ଗୋଟେ ସର୍ଟ ଭିଡ଼ିଓ। ଆଉ କିଛି ମାଇଣ୍ଡ କରିବେନି ଯେ ଆଜି ଏତେ ସର୍ଟ ଜିନିଷଟା କେମିତି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଭାବି ନିଅନ୍ତୁ ଗୋଟେ ଜଷ୍ଟ ଗୁଡ୍ ଇଭିନିଂ କହିବାର ଥିଲା। ଏଇଟା ଗୋଟେ we ଯେ ମୁଁ ଗୋଟେ ମେସେଜ ଦେଲି, ସର୍ଟ ମେସେଜଟେ। ଆଉ ହେୟାର ଫଲ୍ ଏଇଟା ମାନେ ହେୟାର ଫଲ୍ ହେବନି, ଆଉ ଡ୍ୟାଣ୍ଡ୍ରଫ୍ ହେବନି, ଆଉ ହେୟାର ଗ୍ରୋ ବଢ଼ିବ। ତ ଦେଖନ୍ତୁ ମୁଁ କେମିତି ମାନେ ହେୟାରରେ ଅଏଲ୍କୁ କେମିତି ମସାଜ ଦେଉଛି, ତ ଦେଖନ୍ତୁ। ଏଇଟା ହେଉଛି ଅଲିଭ୍ ଅଏଲ୍। ଏଇଟା ମୁଁ ଏବେ ମୋ ମୁଣ୍ଡରେ ଲଗେଇବି। ଲଗେଇବାରେ ବି ଗୋଟେ ପ୍ରୋସେସ୍ ଅଛି, ଏମିତି ନୁହେଁ ଯେ କି ଆମେ ହାତରେ ନେଇଯିବା ଆଉ ପୁରା ପୁରା ଏମିତି ଏମିତି କରିକି ଲଗେଇଦେବା, ସେମିତି ନୁହଁ। ମାନେ ଅଲିଭ୍ ଅଏଲ୍ ନିଅନ୍ତୁ ସାଧାରଣ ହାତରେ ଜଷ୍ଟ ଟିକେ ନିଅନ୍ତୁ। ଆଉ ଯେତେବେଳେ ଆମେ ଅଲିଭ୍ ଅଏଲ୍ ୟୁଜ୍ କରିବା, ତ ସେତେବେଳେ ସବୁବେଳେ ମନେ ରଖିଥିବା ଦରକାର ମାନେ ଚୁଟିର ଶିରାରେ ଯେମିତି ଆମେ ଅଏଲ୍ଟାର ମସାଜଟା ଯେମିତି ଦେଇପାରିବା। ଯେମିତି ଏଇଟା ପଏଣ୍ଟ କରନ୍ତୁ, ଏଇ ଟାଇପ୍ର ଶିରା ଶିରାରେ ଲଗେଇବା, ଠିକ୍ ଅଛି। ତାମାନେ ନୁହେଁ ଯେ କି ମାନେ ଚୁଟିର ମାନେ ମୁହଁରେ ଲଗେଇଦେବା, ସେମିତି ନୁହଁ, ଶିରା ଶିରାରେ ଲଗେଇବା। ଆଉ ଅଏଲ୍ ମସାଜ ଗୋଟେ ଏଇ ଟାଇପ୍ର ଜିନିଷ, ଏଇଟା ହେଉଛି ବେଶୀ ବେନିଫିଟ୍ ଦିଏ ସାମ୍ପୋ ଅପେକ୍ଷା କିମ୍ବା ଅଲଗା କିଛି ଜିନିଷ ଅପେକ୍ଷା। ଆଉ ମୁଁ ପ୍ରିଫର୍ କରେ, ପାର୍ଲରକୁ ବେଶୀ ପ୍ରିଫର୍ କରେନି, ମୁଁ ଘରେ ସବୁ ଜିନିଷ କରିବାକୁ ପସନ୍ଦ କରେ। ତ ଆଗାମୀ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ବହୁତ ଜିନିଷ ଯାହା ଜାଣିଛି, କିନ୍ତୁ ଯେତିକି ମୁଁ ସେୟାର ନିଜ ଉପରେ ଆପ୍ଲାଏ କରେ ସେଇଟା ଆପଣଙ୍କୁ ଜଣେଇବି। ଆମେ ସିରେ ସିରେ ଏମିତି ଲଗେଇବା। ଆଉ ଯେତେବେଳେ ଅଏଲ୍ ହାତରୁ ସରିଗଲା, ଆପଣ ଜାଣିଲେ ଯେ ଏଇପଟ ସାଇଡ଼୍ରେ ଅଲରେଡ଼ି ଲାଗି ସାରିଛି, ତ ଆପଣ ସେତେବେଳେ ଏଇ ଟାଇପ୍ର ମସାଜ ଦେବେ। ଆରମ୍ଭରୁ ପୁରା ମାନେ ଚୁଟିର ତଳ ଯାଏଁ ପୁରା ଏମିତି ଏମିତି ମସାଜ ଦେବେ, ଠିକ୍ ଅଛି। ଏମିତି ଏଇ ପ୍ରୋସେସ୍ ଆପ୍ଲାଏ କରିକି ମାନେ ହେୟାରର ପୁରାଟା ଆମେ ଏବେ ଆଉ ଗୋଟେ କଥା କହିବାକୁ ମୁଁ ଭୁଲିଗଲି। ଯେତେବେଳେ ଆପଣ ମାନେ ଯେତେବେଳେ ବି ଅଏଲ୍ ଲଗାଉଛନ୍ତି, ତ ମାନେ କି ଆମର କୁଆଡ଼େ ଆଉ ଯିବାର ନାହିଁ, ଘରେ ଅଛେ, ତ ସେଥିପାଇଁ ଆମେ ଯଦି ଅଏଲ୍ ଆଇବ୍ରୋରେ ଲଗେଇବା, ତ ସେଇଟା ବି ଗୋଟେ ଟାଇପ୍ର ଗୋଟେ ବ୍ୟୁଟି ଟିପ୍ସରେ ଯାଉଛି। ମାନେ ଆମର ଆଇବ୍ରୋକୁ ଗ୍ରୋ କରିବା ଆଉ that eyebrow black ଦେଖାଯିବ। ଆପଣ ବି ଦେଖିପାରୁଥିବେ ମୋ ଆଇବ୍ରୋ ମାନେ ସେମ୍ ଟୁ ସେମ୍ ମୋ ହେୟାର ଟାଇପ୍ର ବ୍ଲାକ୍ ଅଛି। ତାର ମାନେ କହିବାକୁ ଗଲେ ତାର ଇଏଟା ହେଉଛି କି ମୁଁ ଯେତେବେଳେ ମୁଣ୍ଡରେ ମାନେ ଅଏଲ୍ ଲଗାଏ ପୁରାପୁରି, ସେତେବେଳେ କେଉଁଠି ନା କେଉଁଠି ମୁଁ ଫେସ୍ରେ ବି ଲଗେଇବାକୁ ଟ୍ରାଏ କରେ, ଲଗେଇ ଦିଏ, ତାପରେ ଫେସ୍ ୱାଶ୍ ଟିକେ କରିଦିଏ। ଏଇଟା ଗୋଟେ ମସାଜ ଟାଇପ୍ର କାମ କରେ, ତ ଏଇଟା ଆପଣ କଲେ ବି ଭଲ। ଆଉ ଖାସ କରିକି ମୁଁ ସାଙ୍ଗମାନଙ୍କୁ ଏଇଟା ଆଡ଼ଭାଇସ୍ କରିବି କି କୌଣସି ପ୍ରଡ଼କ୍ଟ ନ କରିକି ଅଲିଭ୍ ଅଏଲ୍ ଲଗାନ୍ତୁ ଆଉ ରାଶି ତେଲ ଲଗାନ୍ତୁ। ମୁଁ ଆଉ ଗୋଟେ କଥା, ସବୁଠୁ ବେଷ୍ଟ ଅଲିଭ୍ ଅଏଲ୍ ବି ବେଷ୍ଟ ନୁହଁ, ମୁଁ ସବୁଠୁ ବେଷ୍ଟ କହୁଛି କି ଆମ ଘରେ ମା ମାନେ ଅଛନ୍ତି, ଜେଜେ ମାନେ ଅଛନ୍ତି, ତ ଏଇଟା ମୁଁ କହିବି କି ଯଦି ଆମେ ଘରେ ନିଜେ ନିଜ ହାତରେ, ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି, ଆମେ ଘରେ ଯଦି ରନ୍ଧା ନଡ଼ିଆ ତେଲ ବନେଇକି ଲଗେଇବା, ଆଉ ସବୁଠୁ ସେଇଟା ବେଷ୍ଟ, ମାନେ ସବୁ ପ୍ରଡ଼କ୍ଟ ଏ ଅଲିଭ୍ ଅଏଲ୍ଠୁ ବି ବେଷ୍ଟ, ଏଇଟା ମୁଁ ଜାଣିଛି ଭଲସେ। ବଟ୍ ମୁଁ କିଛି ଦିନ ହେଲା ଆଉ ସେଗୁଡ଼ା କରିବାକୁ ଟାଇମ୍ ପାଉନି। ତ ମୁଁ ଭାବୁଛି ନେକ୍ସଟ କିଛି ଭିଡ଼ିଓରେ ମୁଁ ଆପଣଙ୍କୁ, ମୋତେ କମେଣ୍ଟରେ ଲେଖନ୍ତୁ ଆପଣ କ'ଣ ଚାହୁଁଛନ୍ତି ମୋଠୁ ଜାଣିବାକୁ। ଯଦି ମୁଁ ଜାଣିଥାଏ ତ ଆପଣଙ୍କୁ ଡେଫିନେଟଲି ମୁଁ ସେୟାର କରିବି ଆଗାମୀ ଭିଡ଼ିଓରେ। ତ ଏବେ ଆଉ କ'ଣ କହିବି, କିଛି ନାହିଁ। ଏବେ ମୋ ଅଏଲ୍ ମସାଜ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। See you very soon, okay? ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କ'ଣ କହିବି? ଆଉ ଲାଇକ୍ କରିବାକୁ ତ ଭୁଲିବେନି ବୋଲି ମୁଁ ଅଲରେଡ଼ି ରିକ୍ୱେଷ୍ଟ କରିସାରିଛି। ଆଉ କମେଣ୍ଟ ବକ୍ସରେ ଲେଖିବେ, ମାନେ ଆପଣ ଭଲଟା ଲେଖିବେ, ଖରାପଟା ବି ଲେଖିବେ। ତା ମାନେ ନୁହେଁ ଯେ କି ମୋତେ ଖାଲି ପ୍ରିଫର କରିକି ଲେଖିବେ। ଯେତେ ଖରାପ ଲେଖିବ ମଣିଷ ତାରେ ରେକ୍ଟିଫାଏ ହୁଏ, ଯେତେ ଭଲ ଲେଖେ ମଣିଷ ସ୍କୁଇଜ୍ ହେଇଯାଏ। ତ ଏଇଟା ସବୁବେଳେ ମୋ ଭାଇ ମୋତେ ସବୁବେଳେ କହେ। ତ ଯେତେବେଳେ ମଣିଷ ଖରାପ କହୁଛି ତତେ ଆଗକୁ ନବ, ଯେତେବେଳେ ଭଲ କହୁଛି ସେଇଠି ରହିଯିବ। ତ ଡେଫିନେଟଲି ଡିମେରିଟ୍ ଡିମେରିଟ୍ସଟାକୁ ଟିକେ ବି ଲେଖନ୍ତୁ, ତ ମୁଁ ଆଗାମୀରେ ରେକ୍ଟିଫାଏ କରିକି ଗୁଡ୍ ଭିଡ଼ିଓ ଆଉ ଭଲ ଭଲ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯେ କି ଆପଣ ମୋ ଫାଷ୍ଟ ଭିଡ଼ିଓଟାକୁ ଟିକେ ଲୋକ ଦେଖିଲେ, ଟିକେ ପସନ୍ଦ କଲେ, ତ ସେଥିପାଇଁ ଧନ୍ୟବାଦ କହିଲେ ତ ବହୁତ ଛୋଟ ହବ। ତ କ'ଣ କହିବି, ସେମିତି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା, ଶୁଭକାମନା ମୋ ଉପରେ ଥାଉ। ଆଉ ସାଇବାବାଙ୍କ ଆତ୍ମାଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଆଗାମୀ ଦିନମାନଙ୍କରେ ମୋ ସହିତ ଏମିତି ଭଲ ପାଇବା, ସ୍ନେହ, ଆନ୍ତରିକତା ଭିତରେ ରହିଥାନ୍ତୁ। ବାସ୍, ନମସ୍କାର।